ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ଏଇଠି ବହୁତ ଭଲରେ ଅଛି। ଆଉ ଆଉ ଗୋଟେ ଦିନ ପରେ ମୁଁ ପୁନା ଯିବି। ଆଉ ଦେଖନ୍ତୁ, ଆଉ ଆଜି ତ ଏତେ ଖରା ଯେ କ'ଣ କହିବି, ବହୁତ ଖରା ହେଉଛି। କିନ୍ତୁ ଏଇଠି ପବନ ଟିକେ ହେଉଛି ବୋଲି ଟିକେ ରକ୍ଷା। ଆଉ ଏବେ ମୁଁ ଜଳଖିଆ କରିବି, ବହୁତ ଟାଇମ୍ ହେଇଗଲାଣି। ଏ ଲୁଗାପଟା ସବୁ କଚା କଚି ଏସବୁ କରିବାକୁ ବହୁତ ଟାଇମ୍ ହେଇଗଲାଣି। ଆଉ ଘର ଖାଲି ଏମିତି ଝଡ଼ାଝଡ଼ି ଏମିତି ଉପରୁ ଉପରୁ କରିଦେଇକି ସେ ପୂଜାପୂଜି ସବୁ ସରିଗଲାଣି। ତ ଏବେ ମୁଁ ଟିକେ ଉପମା କରିଦେବି, ଉପମା ଖାଇବି। ଆଉ ମୋ ପୁଅ ବି ଉଠିଲେ ଖାଇବ, ବନିତା ଆସିବ, ବନିତାକୁ ବି ଟିକେ ଦେବି। ଆଉ ତାପରେ ରନ୍ଧାବଢ଼ା। ଏଇଠି ମୁଁ ସବୁ ଏକାଥର କାଟି ଦେଇଛି। ତ ମୁଁ ଗୋଟେ ମିଠା ଆଚାର କରିବି ଟିକେ ବ୍ରହ୍ମପୁର ଏମିତି ଷ୍ଟାଇଲରେ। ବ୍ରହ୍ମପୁରରେ ଯେମିତି ମିଠା ଆଚାର ହୁଏ, ସେମିତି ମିଠା ଆଚାର କରିବି। ତା ପାଇଁ ମୁଁ ଏଇସବୁ ମସଲା, ମୁଁ ଦେଖନ୍ତୁ, ମୁଁ ଏଇସବୁ ମସଲା ମୁଁ ଭାଜିକି ରଖିଛି। ଥଣ୍ଡା ହେଇଗଲେ ତାକୁ ମୁଁ ଗ୍ରାଇଣ୍ଡ କରିବି। ଆମ୍ବ ଆଚାର ବେଶୀ କରୁନି, 1 କିଲୋରେ ଏମିତି କରିକି ଦେଖୁଛି। ସନ୍ଧ୍ୟାବେଳେ ଟିକେ ଟେଲର ଦୋକାନକୁ ବି ଯିବାର ଅଛି। ଏଇ ଏମିତି ବ୍ଲାଉଜ୍ କିଛି ଦେଇଥିଲି, ଆଣିବି। ଆଉ ଡ୍ରେସ୍ କରିବାକୁ ଦେଇଥିଲି, ତାକୁ ବି ଆଣିବି। ହଜବେଣ୍ଡ ନଥିଲେ ମୁଁ ଜମା ଯାଇପାରେନି। ଆଉ ସିଏ ଥିଲେ ଟିକେ ନେଇକି ଯାଆନ୍ତି, ନହେଲେ ମୋତେ ପୁଣି ଅଟୋ ଫଟୋ କିଛି ଇଏ କରିକି ଯିବାକୁ ପଡ଼ିବ, ସେଥିପାଇଁ ମୁଁ ଯାଏନି। ତ ଦେଖନ୍ତୁ, ଏଇଠି ମୁଁ ତ ଉପମା ପାଇଁ ଗାଜର, ଆଳୁ, କଞ୍ଚା ଲଙ୍କା, ବାଦାମ ଏସବୁ ଦେଇକି କରିଦେଉଛି। ଟିକେ ଟିକେ ଖାଇ ଦେଇକି ତାପରେ ରୋଷେଇବାସ ଷ୍ଟାର୍ଟ କରିବି। ଆଉ 11:30 ହେଲାଣି, ଭୋକ ବି ଲାଗିଲାଣି। ଆଉ ରାତିରେ ବି ଆଜି ମୁଁ ସେପଟୁ ଆସିଲା ପରେ ରାତିରେ ବି ମୋତେ ଏକ୍ସଟ୍ରା ରୋଷେଇ କରିବାକୁ ପଡ଼ିବ, ତ ସେଇଟା ଚିନ୍ତା ଲାଗୁଛି। ରାତିରେ ରାତିରେ ମୋତେ ବହୁତ ଥକା ଲାଗେ ସବୁବେଳେ, କାରଣ ଦିନସାରା କାମ କରି କରି ରାତିରେ ବହୁତ ଥକା ଲାଗେ। କିନ୍ତୁ ଆଜି ମୁଁ ମୋତେ ପୁଣି କରିବାକୁ ପଡ଼ିବ ଭାତ, ପୁଣି 12-13 ଖଣ୍ଡ ପରଟା, ତାପରେ ଭେଣ୍ଡି ଏମିତି ଟିକେ ଶୁଖା ଶୁଖା ମସଲା ଭଳିଆ ଏସବୁ ଟିକେ କରିବାକୁ ପଡ଼ିବ, କାହିଁକିନା ସେ ନେଇକି ଯିବେ। ବାହାର ଜିନିଷ ତ ଖାଆନ୍ତିନି ସେ, ବିଲକୁଲ ବି ଖାଆନ୍ତିନି ବାହାର ଜିନିଷ। ଆଉ ଏମିତି କେବେ କେବେ ଦୋସା ଫୋସା ଏମିତି ଭଲ ଦୋକାନରେ ଖାଆନ୍ତି, ନହେଲେ ଏମିତି ବାହାରେ ଜମା ବି ଖାଇପାରନ୍ତିନି। ଯେଉଁ ଟ୍ରେନ୍ ଫ୍ରେନ୍ ଯେଉଁ ଆସେ, ସେ ଯେଉଁ ସେଗୁଡ଼ା ଜମା ବି ଖାଇପାରନ୍ତିନି। ଆଉ ମୁଁ ବି କେବେ ମୁଁ ମୋତେ ବି ଜମା ବି ଭଲ ଲାଗେନି। ମୁଁ ଶୁଖା ଫୁକା ଖାଇକି ପଳେଇ ପଛେ, ମୋତେ ସେମିତି ଘର ଖାଇବା ନହେଲେ ଜମା ଭଲ ଲାଗେନି। ଦେଖନ୍ତୁ, ଏଇଠି ମସଲା ମୁଁ ଏବେ ତାକୁ ଗ୍ରାଇଣ୍ଡରରେ ତାକୁ ଭାଜି ଦେଇଥିଲି ଟିକେ, ଯେମିତି ଜିରା, ତାପରେ ପାନମହୁରି, ମେଥି ଆଉ ଗୋଲମରିଚ ଆଉ ସୋରିଷ। ସୋରିଷକୁ ଦେଖନ୍ତୁ, ସୋରିଷକୁ ବି ମୁଁ ଏମିତି ନେଇଛି ଆଉ ସେଥିରେ ଲୁଣ 1 ଚାମଚ ବି ଦେଇ ଦେଇଛି। ତ ଆପଣଙ୍କ ସୋରିଷ ଏମିତି ଦେଇକି ଟିକେ ବାଟିବେ ନା, ତ ମାନେ ଶୁଖା ଆଚାର ପାଇଁ ତାହେଲେ ଜମା ରାଇଆ ଲାଗିବନି। ଏଗୁଡ଼ା ସବୁ ଗୁଣ୍ଡ କରିଦେବି। ତାପରେ ଦେଖନ୍ତୁ, ଏଇଠି ଛେନା ଟିକେ ରଖିଥିଲା, ତ ମୁଁ କହିଲି ଟିକେ ଛେନାରେ ଛେନା ଝିଲପି ଟିକେ ଭଳିଆ କରିକି କରିଦେଲେ ସିଏ ବି ରାସ୍ତାରେ ଟିକେ ନେଇଯିବେ। ତ ଛେନା ଏମିତି କିଲେ ଦୁଧରେ ଏମିତି 200 ଖଣ୍ଡେ ଛେନା ବାହାରିଥିଲା। ସେଥିରେ ମୁଁ ଅଧ କପ୍ ଦେଇ ଦେଇଛି ମଇଦା। ଅଧ କପ୍ ମଇଦା ଦେଇକି ଭଲକି ଚକଟିବେ। ଆଉ ସୁଜି ବି 2-3 ଚାମଚ ଦେଇଛି ଆଉ ଅମୁଲ ବି ଦେଇଛି। ଏ ସବୁଗୁଡ଼ା ଆପଣ ମିଶାଇକିନା ତାକୁ ଭଲ ଭାବରେ ଚକଟିକି ଟିକେ ରଖିଦେଇଥିବେ ଅଧଘଣ୍ଟା ପାଇଁ। ଅଧଘଣ୍ଟା ପରେ ଦେଖନ୍ତୁ, ଆପଣ ଏମିତି ବଢ଼ିଆ ଭାବରେ ତାକୁ ଚକଟିବେ। ଚକଟି ସାରିକି ଏମିତି ଗୁଳା କରିଦେବେ। ଗୁଳା କରି ସାରିଲା ପରେ ଏମିତି ରୋଲ୍ କରିକି ତାକୁ ଏମିତି ଝିଲିପି ଭଳିଆ କରିଦେବେ। ଆଉ ସେଥିରେ ଖାଇବା ସୋଡ଼ା ଟିକେ ମିଶାଇଥିବେ, ଯେମିତି 1/4 ଟି ସ୍ପୁନ୍ ଖାଇବା ସୋଡ଼ା ବି ସେଥିରେ ମିଶାଇବେ। ଆଉ ଘିଅ ବି ଟିକେ ଦେବେ ଚକଟିଲା ବେଳକୁ। ତ ଏମିତି କରିକି ଆପଣ ତାକୁ ଛାଣିଦେବେ। ତ ଦେଖନ୍ତୁ ଏମିତି ଯେଉଁ ଲୋ ଫ୍ଲେମ୍ରେ ଆପଣ ଛାଣିଦେବେ। ଲୋ ଫ୍ଲେମ୍ ଛାଣିକି ଟିକେ ଲାଲ ଲାଲ ଯେତେବେଳେ ହେଇଆସିବ, ଯେମିତି ଆମେ ଗୋଲାପଜାମୁନ ଛାଣୁଛୁ ସେମିତି ଛାଣିକି ତାକୁ ବାହାର କରିଦେବେ। ଏଇ ଦେଖନ୍ତୁ ଏମିତି ଭାବରେ ଏକଦମ ଲୋ ଫ୍ଲେମ୍ରେ ଛାଣିବେ, ନହେଲେ ଭିତରଟା ସିଝିବନି। ତାପରେ ଆମେ ତାକୁ ବାହାର କରିକି ଚିନି ଶିରା କରିବେ। ଆଉ ଚିନି ଶିରା କରିସାରିଲା ପରେ ତାପରେ ଚିନି ଶିରାରେ ସେଥିରେ ପକାଇଦେବା। ତ ଚିନି ଯେତିକି ଦେଇଛି ପାଣି ବି ସେତିକି ଦେବି। ଚିନି ମୁଁ ଏଠି 250 ଗ୍ରାମ ଖଣ୍ଡେ ଚିନି ଦେଇଛି, ଆଉ ପାଣି ବି ସେମିତି 250 ଗ୍ରାମ ଖଣ୍ଡେ ଦେବି। ଚିନି ଶିରାଟା ଯେମିତି ଭଲକି ହେଇଯିବ, ଟିକେ ମହୁ ଭଳିଆ ଅଠା ଅଠା ହେଇଯିବ ନା, ତାପରେ ତାକୁ ଏମିତି ଦେଇଦେବେ। ସବୁ ଝିଲାପି ଗୁଡ଼ା ଦେଇଦେବେ ଆଉ ତାକୁ ରଖିଦେବେ। ତ ଆଚାର ପାଇଁ ଦେଖନ୍ତୁ ଏଇଠି ମୁଁ ତେଲ ଗରମ କରିଦେଇଛି। ତେଲ ଟିକେ 1 କପ୍ ଯେମିତି ହେବ, ମୁଁ ଟିକେ ବଡ଼ କପ୍ରେ ଗରମ କରିଛି, ମାନେ 2 କପ୍ ଧରନ୍ତୁ, 2 କପ୍ ଗରମ କରିଦେବେ। ଆଉ ଏ ଆମ୍ବଟାକୁ ଦେଖନ୍ତୁ ମୁଁ ଶୁଖେଇଥିଲି ବାହାର କରିକି, ସେ ଆମ୍ବଟାକୁ ଏମିତି ଟିକେ ଟିକେ ଶୁଖିଯାଇଛି। ତ ତାକୁ କ'ଣ କରିବେ, ଗୁଡ଼ ବି ନେଇଛି ଅଧା କିଲୋ, ମାନେ 1 କିଲୋ ଆମ୍ବ ପାଇଁ ଆପଣ ଅଧା କିଲୋ ଗୁଡ଼ ନେବେ। ଆଉ ଏ ପାଣି ଗୁଡ଼ା ବି ମୁଁ ରଖିଛି। କ'ଣ କରିବେ ଆପଣ ଗୁଡ଼ ନା ସେ ପାଣିରେ ଦେଇଦେବେ। ଏ ଆଚାରଟା ଆପଣଙ୍କୁ ମାନେ 10 ଦିନ 15 ଦିନ ଖଣ୍ଡେ ଆପଣଙ୍କୁ ପ୍ରତ୍ୟେକ ଦିନ ଖରାରେ ଦେବାକୁ ପଡ଼ିବ। କମ୍ ସେ କମ୍ ତ 10 ଦିନ ତ ଖରାରେ ପୁରା ଭଲକି ଦେବାକୁ ପଡ଼ିବ। ସେଥିରେ ଯେ ସୋରିଷ ଗୁଣ୍ଡରେ ଯେଉଁ କରିଛି ସୋରିଷ ଗୁଣ୍ଡ ତାକୁ ଦେଇଦେବି, ଆଉ ଅଲଗା ମସଲା ଗୁଡ଼ା ବି ଦେଇଦେବି। ଆଉ ଯେଉଁ ସେ ଯେଉଁ ପାନମହୁରି, ଜିରା, ମେଥି ଆଉ ଗୋଲମରିଚ ତାକୁ ବି ଦେଇଦେବି। ତାକୁ ଟିକେ ଏମିତି ରୋଷ୍ଟ କରିକି ମୁଁ ଭାଜି ଦେଇଥିଲି। ଭଲକି ମିକ୍ସ କରିଦେବା ତାକୁ। ଏମିତି ଗୋଟେ ପ୍ଲାଷ୍ଟିକ୍ ଜାଗାରେ କରିବେ, ଭଲକି ଶୁଖିଗଲା ପରେ ତାକୁ ଭଲ ବୋତଲରେ ରଖିଦେବେ। ତାପରେ ଆମ୍ବ ଗୁଡ଼ା ଦେଇଦେବା। ବହୁତ ଭଲ ବି ଲାଗିବ, ବହୁତ ଦିନ ବି ରହିବ। ଏମିତି ଭାବରେ କରିବେ, କିନ୍ତୁ ଖରାରେ ତାକୁ ଭଲ ଭାବରେ ଦେବେ, ଆମ୍ବଟା ଏକଦମ ନରମ ହେଇଯିବ। ତାପରେ ଏଇଠି ଦେଖନ୍ତୁ ତେଲଟା ଯେଉଁ ଭଲ ଭାବରେ ଗରମ ହେଇଯାଇଛି, ମୁଁ ଟିକେ ତାକୁ ବନ୍ଦ କରିଦେଇଥିଲି। ଟିକେ ଉଷୁମ ହେଲା ପରେ ଆମେ ଲଙ୍କା ଗୁଣ୍ଡ ଆଉ ହିଙ୍ଗୁକିରି ପକାଇଦେବା, ଭଲକି ଗୋଳେଇଦେବା। ସେ ଗରମରେ ଟିକେ ତାର କଞ୍ଚା ଗନ୍ଧଟା ଚାଲିଯିବ ଲଙ୍କା ଗୁଣ୍ଡର। ତା ପୁରା ଥଣ୍ଡା ହେଲା ପରେ ଯାଇକି ଆମେ ସେ ଆଚାରରେ ପକାଇବା। ତାପରେ ମୁଁ ଯାଇଥିଲି ଟେଲର ଦୋକାନ। ଟେଲର ଦୋକାନ କାମ ସାରିକି ଆଉ ଡ୍ରାଏ ୱାଶ୍ କରିବାକୁ ବି ମୁଁ ଦେଇ ଦେଇଥିଲି 2ଟା ଶାଢ଼ୀ। ତ ସେଗୁଡ଼ା ସବୁ ଧରି ଧରିକି ଆସିଲି, ନହେଲେ ମୁଁ ଯାଇପାରିବିନି ଆଉ ଏକା, ବହୁତ ଟିକେ ଦୂର ବାଟ ଅଛି। ତ ତାପରେ ଆସିକି ସେପଟୁ ଦେଖନ୍ତୁ, ଆଉ ହଜବେଣ୍ଡ କହିଲେ ମୁଁ ପଖାଳ ଖାଇବି, ତ ତାଙ୍କୁ ମୁଁ ପଖାଳ ଦେଇଦେଲି। ଆଉ ମୁଁ ବି ତ ପଖାଳ ଖାଇବି, କାରଣ ଆଜି ବହୁତ ଗରମ ପଡ଼ିଛି ପୁରା, ମାନେ ଏତେ ଗରମ, ଆଉ ସେଥିପାଇଁ ସିଏ ପଖାଳ ଖାଇବେ। ଆଉ ପୁଅ ତାର ବିରିୟାନୀ ଟିକେ ମଗେଇକି ଖାଇଲା। ତାପରେ ମୁଁ ବି ପଖାଳ ଖାଇବି, କିନ୍ତୁ ଏବେ ଖାଇବିନି, ଭୋକ ତ ଲାଗୁନି, ଗରମ ପାଇଁ ଜମା ବି ଭୋକ ଲାଗୁନି, କିନ୍ତୁ ମୁଁ ଭାବିଲି କି ସବୁ ଶେଷ କରିଦେବି, ତାପରେ ଆରାମରେ ବସିକି ଖାଇବି, ଆଉ ତାପରେ ମୁଁ ଧୁଆଧୁଇ ହେଇକି ଶୋଇବି। ସେଥିପାଇଁ ପ୍ରଥମେ ଦେଖନ୍ତୁ ଏଠି ଭେଣ୍ଡି ଆଉ ପିଆଜ, ଏମିତି ପିଆଜ ଟିକେ ବେଶୀ ଦେଲେ ତାଙ୍କୁ ଭଲ ଲାଗେ, ତ ଯେଉଁ ଭେଣ୍ଡି ପିଆଜ ଯେଉଁ ଟିକେ ମସଲା ଭଳିଆ, ତ ସେଇଟା ମୁଁ କରିଦେଉଛି। ତ ଅଦା ରସୁଣ ବଟା ଟିକେ ବାଟିକି ଯାଉଛି, ସେ କରିକି ଖାଇବ, ତ ସେଥିପାଇଁ ଟିକେ ମୁଁ ବାଟି ଦେଇଥିଲି, ସେ ସବୁ ଥିଲା। ଆଉ ଏମିତି ଧଣିଆ ପାଉଡ଼ର ଏସବୁ ଦେଇକି, ଲଙ୍କା ପାଉଡ଼ର, ଗରମ ମସଲା, ଆଉ ଯେଉଁ ମସଲାଟା ମୁଁ ଥରେ ଗୋଟେ ତିଆରି କରିଥିଲି, ଆପଣମାନେ ଜାଣିଥିବେ, ଦେଖିଥିବେ କେଉଁ ଗୋଟେ ତରକାରୀ କରିଥିଲି, ସେଇ ମସଲାଟା ବି ପକେଇଲି, ବହୁତ ବଢ଼ିଆ ଲାଗେ ସେ ମସଲା। ଆପଣ ଏମିତି କରିକି ବି ରଖିଦେବେ, ବହୁତ ବଢ଼ିଆ ଲାଗେ, ସବୁ ତରକାରୀ ଆପଣମାନେ ପକେଇ ପାରିବେ। ତ ଏଇଟା ଏମିତି ମୁଁ ଟିକେ କଷି କଷିକି ଭେଣ୍ଡିଟାକୁ ଦେଇଦେବି, ଆଉ ଟମାଟୋ ଫମାଟୋ ସବୁ ଦେଇକି ମୁଁ ତରକାରୀଟା କରିଦେବି, ଶୁଖା ଶୁଖା ଟିକେ କରିବି। ତାପରେ ଭାତ ତ ସେପଟେ ବସେଇ ଦେଇଛି, ଭାତ ତ ମାନେ ଥଣ୍ଡା ହଉ ହଉ ମାନେ ଫ୍ରିଜ୍ରେ ରଖୁ ରଖୁ ଇଏ ହେବ, ସେଥିପାଇଁ ରଖିବାକୁ ବି ପଡ଼ିଲାନି, କାହିଁକିନା ବହୁତ ରାତି ହେଇଗଲାଣି ତ ଭାତଟା ବସେଇଛି, ତ ସକାଳ ପର୍ଯ୍ୟନ୍ତ ବି ହେଇଯିବ। ତାପରେ ଏସିରେ କିଛି ଖରାପ ବି ହେବନି। ତ ସିଏ ଯାହା ବି ହେଉ ଟିକେ ଭାତ, ଦହି ଭାତ ଟିକେ ନ ଖାଇଲେ ତା ମନ ଶାନ୍ତି ହେବନି। ଆଉ ବାହାର କିଣିକି ଖାଇଲେ ବି ତାକୁ ଭଲ ଲାଗେନି। ସେଥିପାଇଁ ସବୁ ଏମିତି ମୁଁ କରିକି ରାତିରୁ ରଖିଦେଉଛି, ସକାଳୁ ଏତିକି ଟାଇମ୍ ହେବନି ମୋତେ ସେଥିପାଇଁ, କାହିଁକିନା ସେ ଯିବେ 6ଟାରୁ ଘରୁ ବାହାରିବେ। ତ ଦେଖନ୍ତୁ ଭାତ ବି ଏପଟେ ବସେଇ ଦେଇଛି, ଆଉ ସିଏ ତ ଖାଇକି ତାଙ୍କର ଶୋଇପଡ଼ିଲେଣି। ରାତି 10:30 ପାଖାପାଖି ହେବ। ଆଉ ଭାତ ବସେଇ ଦେଇଛି, ଏପଟେ ତରକାରୀଟା କରିଦେବି, କରିଦେଇକି ମୁଁ ପରଟା କରିବି। 10 12 15 ଖଣ୍ଡ ପରଟା କରିବି, ମାନେ ଦିନ ସାରା ଖାଇବେ। ଗୋଟେ ଦିନ ପୁରା ଲାଗିଯିବ, ଗୋଟେ ରାତି ଗୋଟେ ଦିନ ପୁରା ଲାଗିବ। ସେଥିପାଇଁ କହିଲେ ତୁ ମୋତେ ଟିକେ ବେଶୀ କରିକି ଦେଇଦେବୁ, ଆଉ ମୁଁ କିଣିକି ଖାଇବିନି, ମୁଁ କିଣିକି ଖାଇପାରେନି। ତ ମୁଁ କହିଲି ସମସ୍ତେ ତ ଯାଉଛନ୍ତି, ଆଉ ତାଙ୍କ ଭାଇ ବି ଯାଉଛନ୍ତି, ଆଉ ଭାଇ ବୋଉ ଏମାନେ ସବୁ ଯାଉଛନ୍ତି। ତ ସେ ଯାଉଛନ୍ତି ଆକ୍ଚୁଆଲି ଶିବିରକୁ ଯାଉଛନ୍ତି, ଆମ ନାସିକରେ ଶିବିର ଅଛି, ସେଥିପାଇଁ ସମସ୍ତେ ଯାଉଛନ୍ତି ଗୁରୁ ଭାଇମାନେ। ତ ମୁଁ ବି ଯିବି, କିନ୍ତୁ ମୁଁ ଏପଟୁ ଝିଅ ପାଖକୁ ଯିବି, ତାପରେ ଝିଅ, ମୁଁ, ଜୋଇଁ, ଆମ ଛୋଟ କୁନି ନାତୁଣୀକୁ ନେଇକରି ମୁଁ ଯିବି ଶିବିର। 2 ଦିନ ସେଠି ରହିବୁ ଆଉ ଆସିବୁ। ତ ଏଇଠି ଦେଖନ୍ତୁ ତରକାରୀ ମୋର ବସେଇ ଦେଇଛି, ବାସନ ଫାସନ ମାଜିବି। ମୁଁ କହିଲି ଯାହା କଷ୍ଟ ଲାଗିଲେ ଲାଗୁ ପଛେ, ଆଉ ସବୁ କାମ ସାରିବାକୁ ତ ପଡ଼ିବ, ଆଉ ସେଥିପାଇଁ ମୁଁ ଏସବୁ କରିଦେଇକି ତାପରେ ଖାଇକି ଶୋଇବି। ବେଳେବେଳେ ନା ଏମିତି ଗୋଟେ ଗୋଟେ ଦିନ ଆସିଯାଏ ଆପଣଙ୍କୁ ବିଲକୁଲ ବି ରେଷ୍ଟ ମିଳିବନି, ଏତେ ଖଟଣି ପଡ଼ିଯାଏ ଆପଣ ଭାବିପାରିବେନି। ଆମ ଝିଅମାନଙ୍କ ଜୀବନ ହିଁ ସେଇଆ, କଲେ ବି ମଲ ନ କଲେ ବି ମଲ, ଯାହା ବି ହେଉ କରିବାକୁ ପଡ଼ିବ। ଆଉ ମୁଁ ନ କରିଥିଲେ ବି ହେଇଥାନ୍ତା, କିନ୍ତୁ ଭାବିଲି ସେ ନ କରିକି ଦେବି ସେ ଖାଇବେ କ'ଣ, ତାଙ୍କୁ ତ ଭଲ ଲାଗିବନି ଖାଇବା ପାଇଁ, ଟ୍ରେନ୍ ଜିନିଷ ଖାଇପାରନ୍ତିନି ତ ଖାଇବେ କ'ଣ। ନ କରିଦେଲେ ବି ସିଏ ମାନେ ମନ ଦୁଃଖ ତ ନିଶ୍ଚିତ ଭାବରେ କରିବେ। ମାନେ ଏମିତି ଅଲଗା ଟାଇମ୍ ହେଇଥିଲେ କରିବାର କିଛି ନାହିଁ, କିନ୍ତୁ ମାନେ ବହୁତ ଭୋର ଭୋର ଯିବେ ତ ସେଥିପାଇଁ, ଆଉ ସେ ଏମିତି କହିବେ ଯେ ଆପଣ କରିବାକୁ ବାଧ୍ୟ। ତ ପୁଣି ଯଦି ମୁଁ ତାଙ୍କୁ କହିବି ନା ମୁଁ କରିକି ଦେଇପାରିବିନି, ପୁଣି କହିବେ ତୁ ମୋତେ କହିବୁ ପୁଣି ଆଉ କରିକି ଦେବୁନି, ଇଏ କରିବୁନି, ଏମିତି କହନ୍ତି। ଆଉ ଯେମିତି କହନ୍ତି ହଉ ଠିକ୍ ଅଛି ମୁଁ ଉପାସ ରହିବି, ତ ସେମିତି ଶୁଣିକି ମଣିଷ ବାଧ୍ୟ ହେଇ କରିବାକୁ ପଡ଼ିବ। ତ ଦେଖନ୍ତୁ ମୁଁ ଟିକେ ବେଲକନିକୁ ଚାଲି ଆସି, ଲୁଗାପଟା ଗୁଡ଼ା ବହୁତ ସବୁଦିନ କଚା ହେଉଛି, ଆଉ ସବୁ କଚା ହେଇଛି। ଆଉ ବାହାରଟା କେତେ ସୁନ୍ଦର ପବନ ବି ଆସୁଛି, ଗରମ ଲାଗୁଛି କିନ୍ତୁ ବହୁତ ବଢ଼ିଆ ପବନ ଆସୁଛି। ତାପରେ ସବୁ ହେଇଗଲା, ତାପରେ ପରଟା ଗୁଡ଼ା ମୁଁ କରିଦେବି। ତ 15 ଖଣ୍ଡ ଏମିତି ପରଟା କରିଦେବି। ତ ଆଜି ଦିନଟା, ପୁଣି କାଲି ଏମିତି, କାଲି ପହଞ୍ଚୁ ପହଞ୍ଚୁ 10ଟା 11ଟା କି କ'ଣ କେତେ ହେବ ମୁଁ ଜାଣିନି। ତ ମାନେ ପରଦିନ ପହଞ୍ଚୁ ପହଞ୍ଚୁ, କାଲି ସକାଳେ ଯିବେ ନା, ତ ସେଥିପାଇଁ ପରଟା ଗୁଡ଼ା କରିକି ସବୁ ରଖିଦେବି। ମୁଁ ଟିକେ ଭଲ ଖାସ୍ତା କରିକି ପରଟା କରିଛି, ଯେଉଁଟାକି ପରଟା ଗୁଡ଼ା ମାନେ ଚମଡ଼ା ଭଳିଆ ଟାଣ ହେବନି, ଟିକେ ଏମିତି ଘିଅ ଦେଇକି ଭଲ ଚକଟିକି ଖାସ୍ତା କରିକି ପରଟା କଲେ ନା ବହୁତ ଭଲ ଲାଗିବ, ଆଉ 2 ଦିନ ପର୍ଯ୍ୟନ୍ତ ବି ରହିବ। ଆଉ ମୋତେ କହୁଥିଲେ ଥେପଲା ଏମିତି ଦେଇଦେବା ପାଇଁ, ଥେପଲା ତ ଆପଣମାନେ ଜାଣିଥିବେ। ତ ମୁଁ କହିଲି ମୁଁ ଇଆଡ଼େ ପରଟା ବି କରିବି ଆଉ ସେପଟେ ଥେପଲା କରିବାକୁ ଆଉ ଧୈର୍ଯ୍ୟ ନାହିଁ। ଥେପଲାରେ ବହୁତ ମସଲା ମସଲି ସବୁ ଦେଇକି ଚକଟିକି ବହୁତ ରଖିକି ବହୁତ କରିବାକୁ ପଡ଼େ, ସେଥିପାଇଁ ମୁଁ ଆଉ ଧୈର୍ଯ୍ୟ ନାହିଁ, ଯେତିକି ହେଲା ସେତିକି। ତ ପରଟାଟା କରିସାରିଲା ପରେ ମୁଁ ପଖାଳ ଦୁଇଟା ନେଇକି ଖାଇଦେବି, ଭୋକ ବି ନାହିଁ। ଆଉ ବହୁତ ମାନେ ରାତି 11ଟା ପାଖାପାଖି ହେଲାଣି, ମାନେ 11 ବି ନାହିଁ 11:30 ହେଇଗଲାଣି। ତ ଆଉ ଖାଇବାକୁ ଇଚ୍ଛା ନାହିଁ, ତଥାପି ଟିକେ ତୋରାଣି ପିଇକି ମୁଁ ଶୋଇବି। ତ ଥେପଲାଟା ନା ମୋ ଝିଅ ବି ବହୁତ ବଢ଼ିଆ ବନାଏ। ସେ ସେପଟେ ମହାରାଷ୍ଟ୍ରରେ ରହିଯାଇଛି ନା, ମହାରାଷ୍ଟ୍ର ଗୁଜୁରାଟ ସାଇଡ଼୍ରେ ଥେପଲାଟା ବେଶୀ ମାନେ ପ୍ରସିଦ୍ଧ। ମାନେ ଯୁଆଡ଼େ ବି ସେମାନେ ଯିବେ ଜର୍ଣ୍ଣିରେ, ଯୁଆଡ଼େ ବି ଯିବେ ନା, ମାନେ ଥେପଲାଟା ଏମିତି ନେଇଗଲେ 4-5 ଦିନ ବି ରହିଯାଏ, ଆଉ ଆଚାର ଦେଇକି ବି ଖାଇ ହେଇଯିବ। ଆଉ ତା ଶାଶୁ ବି ବହୁତ ଭଲ କରନ୍ତି, ମାନେ ଝିଅର ଶାଶୁ ବି ବହୁତ କରନ୍ତି, ଆଉ ଝିଅ ବି ବହୁତ ବଢ଼ିଆ କରେ ଥେପଲା, ବହୁତ ଭଲ ଲାଗେ। ତାପରେ ମୁଁ ଏଠି ଦୁଧଟା ଦେଖନ୍ତୁ ଗରମ କରିଦେବି, ଦୁଧଟା ଟିକେ ଉଷୁମ ହେଇଗଲେ ମୁଁ ଦହିଟା ବସେଇଦେବି। ମାନେ ଦହିଟା ସଜ ଦହିଟା କ'ଣ କି ବସେଇଦେବି, ସଜ ଦହିଟାରେ ଯଦି ଭାତରେ ଆପଣ ଦେଇ ଦେଇକି ତାଙ୍କୁ ଦେଇଦେବି, ଅଲଗା ଜାଗାରେ ଦେବି, ତ ସେଟା ସେ ଖାଇଲା ବେଳକୁ ନା ବେଶୀ ଖଟା ହେଇନଥିବ। ସେଥିପାଇଁ ମୁଁ ଏବେଠୁ ଦହି ଅଛି ଆମର, କିନ୍ତୁ ସେଇ ଦହି ଯଦି ମୁଁ ଦେବି ବହୁତ ଖଟା ହେଇଯିବ, ସେଥିପାଇଁ ଦହିଟା ବସେଇଦେବି। ଦହି ବସେଇ ସେ ସଜ ଦହିଟାକୁ ମୁଁ ଦେଇଦେବି ତାଙ୍କୁ। ତ ସେଟା ସେ ଯେତେବେଳେ ଖାଇବେ 12ଟା ବେଳକୁ ତା କାଲି, ତ ଦହିଟା ପୁରା ଠିକ୍ ଭାବରେ ବଢ଼ିଆ ଭାବରେ ସଜ ଦହିଟା ହେଇଯାଇଥିବ। କେତେବେଳେ କେତେବେଳେ କ'ଣ ଲାଗେ କୁହନ୍ତୁ ତ, ଆମ ଝିଅମାନଙ୍କ ଜୀବନଟା ହିଁ ଗୋଟେ ଶାସ୍ତି। ଯାହା କଲେ ବି ଆପଣମାନଙ୍କୁ ଆପଣଙ୍କ କାମରେ ଖୁଣ ନିଶ୍ଚୟ ମାନେ ଲୋକମାନେ ଦେବେ। ଯେମିତି ଦେଖନ୍ତୁ, ଯଦି ବେଶୀ ପାଠ ପଢ଼ିଥିବେ ନା, କହିବେ କି ପାଠ ପଢ଼ିକି ଟିକେ ଡିଗ୍ରୀ ହାସିଲ କରିଦେଇଛି ବୋଲି କେତେ ମାନେ ଅହଙ୍କାର ଦେଖାଉଛି, କେତେ ଘମଣ୍ଡି ଝିଅଟା। ପାଠ ଯଦି ନ ପଢ଼ିଥିବ, କହିବେ ଏଇଟା ବୋକି ଝିଅଟା, ମୂର୍ଖ ଝିଅଟା, କିଛି ଜାଣେନି। ଝିଅ ଯଦି ବାହା ନ ହେବ କି କହିବ ମୁଁ ଏବେ ବାହା ହେବିନି, କହିବେ କି ନିଶ୍ଚୟ ମାନେ ଏ ଝିଅ ପାଖରେ କିଛି ଗୋଟେ ଖୁଣ ରହିଛି, ସେଥିପାଇଁ ସେ ମନା କରୁଛି ବାହା ହେବା ପାଇଁ। ଯଦି ବାହା ହେବ, ତାହେଲେ କହିବ ଏବେ ଆସିଲା ବାଟକୁ। ଏମିତି ଝିଅର ଜୀବନ, ମାନେ ଯାହା କଲେ ବି ଆପଣମାନଙ୍କୁ କଥା ଶୁଣିବାକୁ ପଡ଼ିବ। ଝିଅ ଜୀବନଟା ହିଁ ସେମିତି। ସମସ୍ତଙ୍କ ସାଙ୍ଗେ ମିଶିଲେ କହିବେ, ସମସ୍ତଙ୍କ ସାଙ୍ଗେ ନ ମିଶିଲେ ବି କହିବେ। ଏହା ହେଉଛି ଆମ ଝିଅମାନଙ୍କର ଜୀବନ। ପ୍ରତ୍ୟେକଟି ମୁହୂର୍ତ୍ତକୁ ଆପଣମାନେ ମାନେ ମାପି ଚୁପି ଚାଲିବାକୁ ପଡ଼ିବ, ନହେଲେ ଆପଣଙ୍କୁ କଥା ହିଁ ଶୁଣିବାକୁ ପଡ଼ିବ। ତାହେଲେ ଆଜିର ଭିଡ଼ିଓଟି କେମିତି ଲାଗିଲା, ମୋତେ କମେଣ୍ଟ ମାଧ୍ୟମରେ କହିବେ। ଯଦି ଭଲ ଲାଗିଲା, ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହିଲି, ଶୁଭରାତ୍ରି।